ମୁଁ ରିପ୍ରେଜେଣ୍ଟ କରୁଛି ଓଡ଼ିଶା ହୋଟେଲ ନୂଆଦିଲ୍ଲୀରେ। ଆଉ ଆମେ ପରଶିବୁ ଓଡ଼ିଶାର ଦେଶୀ ରନ୍ଧାଣ ଖାଦ୍ୟ ଓଡ଼ିଆର ପୁରୁଣା ପରମ୍ପରାରେ କଂସା ବାସନରେ ଖାଇବାକୁ ଦେବୁ। ଯେ ସଖିଏ ଖାଇବ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ହେ ଆସ କିଏ ଖାଇବ ଆମ ରାଜା ବାବୁର ଖାନା। ଆମେ ଆସୁଛୁ ଆପଣଙ୍କ ପାଖକୁ ଏପ୍ରିଲ 29ରୁ ମେ 1 ପର୍ଯ୍ୟନ୍ତ ଇଣ୍ଡିଆ ଗେଟ୍ ଲନ୍ରେ ହେବାକୁ ଯାଉଥିବା ଓଡ଼ିଶା ପର୍ବ। ଆଉ ଖାଇବାକୁ ଭୁଲିବେନି, ନିଶ୍ଚୟ ଆସିବେ। ଯେମିତିକି ଓଡ଼ିଶାର ଆମର ଏଇ କଖାରପୁଲ ଭଜା, ମୁଁ ଚାହୁଁଛି ସମସ୍ତେ ଏହାକୁ ଟେଷ୍ଟ କରନ୍ତୁ। ଆଉ ଏଇ ମାଛ ବେସର ପୋଡ଼ା ଆଉ ବଡ଼ି ଚୁରା ଇତ୍ୟାଦି ନିଶ୍ଚୟ ଆସିକି ଖାଇବେ। ଆପଣଙ୍କ ଅପେକ୍ଷାରେ ମୁଁ ନିହାତି ଆପଣଙ୍କ ସହିତ ଦେଖିବି। ଆମ ରାଜା ବାବୁର ଖାନା।